ପିଲାମାନେ, ସୁପ୍ରଭାତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 2, ବସ୍ତୁରୁ ଆକୃତି ଜାଣିବା ପ୍ରସଙ୍ଗରୁ ନକ୍ସା ପ୍ରସ୍ତୁତି ବିଷୟରେ ଜାଣିବା। ୟାର ପୂର୍ବ ଭିଡ଼ିଓରେ ଆମେ କ'ଣ ଶିଖିଲେ ନା ଚଟାଣ ସଜେଇବାର ପରିକଳ୍ପନା ବା ଡିଜାଇନ୍। ବର୍ତ୍ତମାନ ଆମେ ନକ୍ସା ପ୍ରସ୍ତୁତି ବିଷୟରେ ଜାଣିବା। ଆଚ୍ଛା, ଦେଖିବା ଆମେ ଏଇ ପ୍ରସଙ୍ଗରେ ନା ନକ୍ସା କ'ଣ। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଖୁଛ। ଏଇ ଚିତ୍ରଟି ହେଉଛି ଗୋଟିଏ ଗାଁର ନକ୍ସା। ନକ୍ସା ଦେଖି ଆମେ ଗାଁରେ କ'ଣ କ'ଣ ଅଛି କହିପାରିବା। ଦେଖିଲ ପିଲାମାନେ, ଏଠି ଚାରିପଟେ କ'ଣ ଲେଖା ହେଇଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଗୁଡ଼ିକ କ'ଣ? ଦିଗ। ତାହେଲେ ଆମର କେତୋଟି ଦିଗ ଅଛି? ଚାରୋଟି: ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବରେ। ଆଉ କେଉଁ ଦିଗରେ ଅସ୍ତ ଯାଆନ୍ତି? ପଶ୍ଚିମରେ। ତେଣୁ ପୂର୍ବ, ପଶ୍ଚିମ, ତାପରେ ଉତ୍ତର, ଦକ୍ଷିଣ। ଆଚ୍ଛା, ତାହେଲେ ପିଲାମାନେ, ଏଇ ଯେଉଁ ନକ୍ସାଟି ଏଇଠି ତିଆରି ହେଇଛି, ସେଗୁଡ଼ିକୁ ଭଲ ଭାବରେ ଦେଖ। ଆଉ ନକ୍ସାରେ କ'ଣ କ'ଣ ଅଛି, ଏଇ ବହିରେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଦିଅ। ଆଚ୍ଛା, ପ୍ରଥମ ପ୍ରଶ୍ନଟି କ'ଣ ନା ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? କ'ଣ ସବୁ ଅଛି ଦେଖିଲ ପିଲାମାନେ ଭଲ କି? ନା ମନ୍ଦିର ଅଛି, ଡାକ୍ତରଖାନା ଅଛି, ଗାଁ ହାଟ ଅଛି, ପ୍ରାଥମିକ ବିଦ୍ୟାଳୟ, ପମ୍ପ ହାଉସ୍, ପୁଷ୍କରିଣୀ ଅଛି। ଆଉ କ'ଣ ରହିଛି? ଗ୍ରାମ ପଞ୍ଚାୟତ ଘର, ତାପରେ ଏଠି ଉଚ୍ଚ ବିଦ୍ୟାଳୟଟେ ରହିଛି। ଆଚ୍ଛା, ତାପରେ ଖ ନମ୍ବର, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି? ଦେଖିଲ, ମନ୍ଦିରର ଏଇଟା କେଉଁ ଦିଗ? ଏଇଟା ମନ୍ଦିରର ହେଉଛି ପୂର୍ବ ଦିଗ। ତାହେଲେ ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ରହିଛି। ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ଆଚ୍ଛା, ମନ୍ଦିର ଏଇଠି। ମନ୍ଦିରର ଉତ୍ତର ଦିଗ କେଉଁଠି? ଏଇପଟେ। ଏଇପଟେ ସିଧା ଗଲେ ଆମେ କ'ଣ ଦେଖିବା? ଡାକ୍ତରଖାନା। ଗ ନମ୍ବର, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଆମେ ଡାକ୍ତରଖାନା ଦେଖିବା। ତାପରେ ଘ ନମ୍ବର, ମନ୍ଦିରରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବା? ଦେଖିଲ, ଆମେ ମନ୍ଦିରରୁ ଉତ୍ତର ଦିଗକୁ ଯିବା, ତାପରେ ଆମେ ପଶ୍ଚିମ ଦିଗକୁ ଯିବା। ପଶ୍ଚିମ ଦିଗରେ ଗଲେ ଆମକୁ ଉଚ୍ଚ ବିଦ୍ୟାଳୟ ଦେଖାଯିବ। ତାପରେ ଙ ନମ୍ବର, ମନ୍ଦିରଠାରୁ ମୀନା ପଶ୍ଚିମ ଦିଗରେ, ମନ୍ଦିରଠୁ ମୀନା ପଶ୍ଚିମ ଦିଗରେ ଗଲା ଓ ସୋନୁ ଦକ୍ଷିଣ ଦିଗରେ ଗଲା। ଦୁଇ ଜଣ ଯାକ ବାହାରିଲେ। ତାହେଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ଦେଖିଲ, ମୀନା କେଉଁ ପଟେ ଗଲା? ମୀନା ଗଲା ପଶ୍ଚିମ ଦିଗରେ। ପଶ୍ଚିମ ଦିଗରେ ଏପଟେ ଯାଇ ଏଠିକି ଗ୍ରାମ ପଞ୍ଚାୟତକୁ ପହଞ୍ଚିବ। ତାପରେ ସୋନୁ, ସୋନୁ ଦକ୍ଷିଣକୁ ଯିବ। ଦକ୍ଷିଣରେ ପ୍ରଥମେ ଚାଲିବ କେତେ? ଏଠାରେ ଚାଲିବ 200 ମିଟର। ତାପରେ ଏଠୁ ଚାଲିବ ଏକଡ଼େ 100 ମିଟର। ତାପରେ 30 ମିଟର ଗଲେ ଗ୍ରାମ ପଞ୍ଚାୟତ। କିନ୍ତୁ ମୀନା, ମୀନା ପଶ୍ଚିମକୁ କେତେ ଯିବ? 80 ମିଟର। 80 ମିଟର ଯାଇ 30 ମିଟର ଗଲେ ଗ୍ରାମ ପଞ୍ଚାୟତ। ତେଣୁ କିଏ ବେଶୀ ବାଟ ଚାଲିଲା? ତାହେଲେ ସୋନୁ ବେଶୀ ବାଟ ଚାଲିଲା। ଚ ନମ୍ବରରେ କ'ଣ ଦେଖିବା? ମନ୍ଦିରଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ କ'ଣ ଦେଖୁଛ? ଦେଖ, ଏଠି ମନ୍ଦିରର ଆମେ ବାହାରି 30 ମିଟର ଯିବା ଦକ୍ଷିଣକୁ, ତାପରେ ଆମେ 60 ମିଟର ପୂର୍ବକୁ ଯିବା। ତାହେଲେ ସେଠାରେ କ'ଣ ଅଛି ନା ପମ୍ପ ହାଉସ୍ ଅଛି। ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ଦେଖ, ଡାକ୍ତରଖାନା, ଡାକ୍ତରଖାନାର କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ଡାକ୍ତରଖାନାର ପୂର୍ବ ଦିଗରେ ଗଲେ ଗାଁ ହାଟ ପଡ଼ିବ। ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ତାପରେ ପୂର୍ବକୁ ଗଲେ ପ୍ରଥମେ କେଉଁଠି ଯାଇ ପହଞ୍ଚିବ? ଦେଖିଲ, ଶ୍ୱେତା କେଉଁଠୁ ବାହାରିଲା? ଉଚ୍ଚ ବିଦ୍ୟାଳୟରୁ ବାହାରିଲା। ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଗଲା। ଦକ୍ଷିଣକୁ ଗଲା ପରେ ପୁଣି ପୂର୍ବକୁ ଗଲା। ତାହେଲେ ଏଠି କ'ଣ ଅଛି? ମନ୍ଦିର। ଆଚ୍ଛା, ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନକ୍ସା ଦେଖି କହିପାରୁଛ କି ନାହିଁ? ଆଚ୍ଛା, ଲାଷ୍ଟ ପ୍ରଶ୍ନଟି ଦେଖିବା, ଝ ନମ୍ବର। ତାହେଲେ ପୋଖରୀରେ ଗାଧେଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଓ ପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ଆଚ୍ଛା, ଦେଖିଲ ପିଲାମାନେ, ପୋଖରୀରେ ଗାଧେଇ ସାରି ପ୍ରଥମେ ନରହରି ବାବୁ କେଉଁ ଦିଗରେ ଯିବେ ନା ପ୍ରଥମେ ଉତ୍ତର ଦିଗକୁ ଯିବେ। ତାପରେ କେଉଁ ଦିଗକୁ ଯିବେ? ତାପରେ ପଶ୍ଚିମ ଦିଗକୁ ଯିବେ। ତାହେଲେ ଉତ୍ତରକୁ ଯାଇ ପଶ୍ଚିମ ଦିଗକୁ ଗଲେ ଠାକୁର ଦର୍ଶନ କରିପାରିବେ। ତାହେଲେ ତୁମେମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କହିପାରିଲ, କ'ଣ ଦେଖି କହିପାରିଲ? ଏଇ ନକ୍ସା ଦେଖି କହିପାରିଲ। ତେଣୁ ଆମେ ନକ୍ସାରୁ କ'ଣ କ'ଣ ଜାଣିପାରିଲେ? ଗାଁର କେଉଁଠାରେ କ'ଣ ରହିଛି, ତାପରେ କେଉଁଠୁ କେତେ ଦୂରରେ କେଉଁ ଅନୁଷ୍ଠାନ ରହିଛି ବା କେଉଁ କାର୍ଯ୍ୟାଳୟ ରହିଛି, ସବୁ ଆମେ ଜାଣିପାରିଲେ। ବର୍ତ୍ତମାନ ତୁମେ କ'ଣ କରିବ ନା 2 ନମ୍ବର ପ୍ରଶ୍ନରେ ଦେଇଛି, ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର। ଏଇ 2 ନମ୍ବର ଚିତ୍ରରେ ତୁମେ ସେଇ ନକ୍ସାଟି କରିବ। ପ୍ରଥମେ ନିଜ ନିଜ ଖାତାରେ ନକ୍ସାଟିଏ କର, ତାପରେ ତୁମେ ବହିରେ ଦେଇଥିବା ସ୍ଥାନରେ ନକ୍ସାଟିକୁ ଅଙ୍କନ କରିବ।